ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ମୋ ବ୍ଲଗ୍ ଚ୍ୟାନେଲ୍ରେ। ବର୍ତ୍ତମାନ ମୁଁ ଅଛି ଉମରକୋଟ ଶିଶୁ ବିଦ୍ୟା ମନ୍ଦିର ହଷ୍ଟେଲରେ। ଏଠି କିଛି ଭାଇମାନେ ମୋ ସହିତ ଅଛନ୍ତି ଆଉ ସେମାନଙ୍କୁ ପଚାରିବା ଆଜିକାଲି ଯେଉଁ ଶିକ୍ଷା ଗଣମାଧ୍ୟମ ବିଷୟରେ ଯେଉଁ ଭାଇରାଲ୍ ହେଉଛି ବହୁତ ପ୍ରକାର ଭିଡ଼ିଓ ମାନେ, ଆପଣମାନେ ମଧ୍ୟ ଅଧିକ ସଂଖ୍ୟାରେ ଦେଖିପାରିଥିବେ ଯେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଯାଏଁ ଯେଉଁ ବହିଟା ପରିବର୍ତ୍ତନ ହେଇଛି, ଚେଞ୍ଜ ହେଇଛି, ସେ ବହିରେ ବହୁତ ପ୍ରକାର ଭୁଲ ଭାଲ ମଧ୍ୟ ହେଇଛି। ଆପଣମାନେ ଅନେକ ଟିଭିରେ, ଚ୍ୟାନେଲରେ କିମ୍ବା ନ୍ୟୁଜ୍ରେ ମଧ୍ୟ ଏବଂ ଖବରକାଗଜରେ ମଧ୍ୟ ଆପଣ ପଢ଼ିକି ଆପଣ ଜାଣିପାରିଥିବେ ବର୍ତ୍ତମାନ କିଭଳି ଭାବରେ ଭୁଲ ଭାଲ ଅଛି। ସେଇ ଭୁଲ ଭାଲ ଥିବା ସମସ୍ୟାକୁ ନେଇ ବହୁତ ପ୍ରକାର ବାଦ ବିବାଦ ମଧ୍ୟ ଚାଲିଛି, ଅନେକ ପ୍ରକାର ସଂଘର୍ଷ ମଧ୍ୟ ଚାଲିଛି ଆଉ ଅନେକ ପ୍ରକାର ଏଠି କଣ୍ଟ୍ରୋଭର୍ସିଆଲ ମଧ୍ୟ ଚାଲିଛି, ଯେମିତିକି ବିଭିନ୍ନ ପ୍ରକାର ଦଳ ମାନଙ୍କ ମଧ୍ୟରେ ବି। ତ ବର୍ତ୍ତମାନ ମୋ ସହିତ କିଛି ଭାଇମାନେ, ଆସ, କିଛି ଷ୍ଟୁଡ଼େଣ୍ଟ ଛାତ୍ରମାନେ ଅଛନ୍ତି ମୋ ସହିତ। ଆସ ଭାଇ, ଆସ ଏଠି ଆସ, ଶୀଘ୍ର ଆସ। ତ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ତାଙ୍କ ବିଷୟ ସେମାନଙ୍କୁ ଟିକେ ପଚାରି ବୁଝିବା ଆଉ ସେମାନେ ଯେଉଁ ବହିଟା ଚେଞ୍ଜ ହେଇଛି, ପରିବର୍ତ୍ତନ ହେଇଛି, ଶିକ୍ଷାଟା ଚେଞ୍ଜ ହେଇଛି, ଆଗ ଅପେକ୍ଷା ଏବେ କେମିତି ଲାଗୁଛି, ସେ ବିଷୟରେ ସେମାନଙ୍କୁ ପଚାରିବା। ମୋ ପାଖରେ ଜଣେ ଭାଇ ଅଛନ୍ତି, ଅଷ୍ଟମ ଶ୍ରେଣୀର ଭାଇ। ଟିକେ ସାଇଡ଼ ହୁଅନ୍ତୁ ଭାଇ, ଟିକେ ଭାଇକି ଟିକେ ପଚାରିବା। ଭାଇ, ତୁମ ନାଁ କ'ଣ କୁହ? ବେଣୁଗୋପାଳ ସାହୁ। ବେଣୁଗୋପାଳ ସାହୁ। ଭାଇ, ତୁମେ କେତେ ପଢ଼ୁଛ? ଅଷ୍ଟମ ଶ୍ରେଣୀ। ତ ବହୁତ ପ୍ରକାର ଏବେ ଯେଉଁ ଭିଡ଼ିଓଟା ବହୁତ ଭାଇରାଲ୍ ହେଇଛି ଯେ ବହୁତ ପ୍ରକାର ଗୀତ ମଧ୍ୟ ଚାଲିଲାଣି ତାର ଆଉ ନ୍ୟୁଜ୍ ମଧ୍ୟ ବାହାରିଲାଣି, ଯେଉଁ ଗୋଟେ ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ବୋଲି ଗୋଟେ ୱାର୍ଡ଼ଟା ଏଠି ମିଶିଛି। ତ ସେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତର ସେ କେଉଁ ବହିରେ ଅଛି? କୃତି ବହିରେ। କୃତି, ହଁ। ତ ବହିର ନାଁ ହେଉଛି କୃତି। ସେ କୃତି ବହିରେ ଯେଉଁ ଗୋଟେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଗୋଟେ ଅଛି, ସେଇଟା ମୁଁ ତ ଭଲସେ ଜାଣିନାହିଁ ଆଉ ମୁଁ ମଧ୍ୟ ଆଜି ହିଁ ସେ ବହିଟା ଦେଖିଥିଲି ଯେ ସେଇଟା ଗୋଟେ ରାଜସ୍ଥାନ ନା ବିହାରର ଗୀତ ସେଇଟା? ରାଜସ୍ଥାନ ସଙ୍ଗୀତ। ହଁ, ତ ଏଇଟା ଗୋଟେ ରାଜସ୍ଥାନୀ ମୁଭିର ଗୋଟେ ଗୀତଟା। ରାଜସ୍ଥାନୀ ମୁଭିର ଗୀତକୁ ଆମ ଓଡ଼ିଶାର ବହିରେ ଏଇଟା ଲେଖା ଛପା ଯାଇଛି ଆଉ ବହୁତ ପ୍ରକାର ଏଇଟା ଭୁଲ ଭାଲ ମଧ୍ୟ ହେଇଛି। ଆଉ ସେ ଭାଇକୁ ପଚାରିବା, ତାଙ୍କେ ଟିକେ ଗୀତଟା, ସେ ଯେଉଁ ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ଟିକେ ଗାଇକି ଟିକେ ଶୁଣେଇବେ। ଭାଇ, ସେ ଯେଉଁ ଗୀତଟା ଅଛି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଟିକେ ଗାଇକି ଶୁଣାନ୍ତୁ ଟିକେ ଆମକୁ। ନିମୁଡ଼ା ନିମୁଡ଼ା ନିମୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମୁଡ଼ା लाई ଦୋ, ଆରେ लाई ଦୋ लाई ଦୋ लाई ଦୋ, ଆରେ लाई ଦୋ लाई ଦୋ लाई ଦୋ, ନିମୁଡ଼ା लाई ଦୋ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ନିମୁଡ଼ା ନିମୁଡ଼ା ଗୀତ ଶୁଣିଲେ, ନିଶ୍ଚୟ ଭାବରେ ଆପଣଙ୍କୁ ଏଇଟା ଗୋଟେ କମେଡ଼ି ଲାଗୁଥିବ, କିନ୍ତୁ ସତ ସତିକା ଏଇଟା ଗୋଟେ କୃତି ବହିରେ ଏଇଟା ଛପା ଯାଇଛି। ତା ସହିତ ଆହୁରି ମଧ୍ୟ ରାଜସ୍ଥାନୀ ଗୀତ ମଧ୍ୟ ଏଠି ଏଡ଼୍ କରାଯାଇଛି। ଆପଣ ଯଦି ଦେଖିବେ ଅଷ୍ଟମ ଶ୍ରେଣୀର ବହିରେ ଏଇଟା କୃତି ବହିର ନା କୃତି, ସେ ବହିରେ ଏଇଟା ଛପା ଯାଇଛି। ତ ସେମାନେ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ଆଉ ବର୍ତ୍ତମାନ ଅପେକ୍ଷା ଆଗ ଯେଉଁ ପୂର୍ବ ବର୍ଷ ଯେଉଁ ବହି ଥିଲା, ସେ ବହିରେ ବହୁତ ସହଜ ପାଠ ଦିଆଯାଇଥିଲା। ଏବେ ବହୁତ ଆମେ ବୁଝିପାରୁନୁ କିମ୍ବା କିଛି ଜାଣିପାରୁନୁ ବୋଲି ସେମାନେ ଛାତ୍ରଛାତ୍ରୀମାନେ ଏବେ କିଛି ଦାବି ଉପସ୍ଥାପନ ମଧ୍ୟ କରିଛନ୍ତି। ଆପଣମାନେ ମଧ୍ୟ ୟୁଟ୍ୟୁବରେ ମଧ୍ୟ ଆଉ OTV ହେଉ, ଯେକୌଣସି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ରେ ମଧ୍ୟ ଆପଣ ଦେଖିଥିବେ। ଆଉ ମୋ ସହିତ କିଛି ଭାଇମାନେ ମଧ୍ୟ ଅଛନ୍ତି। ସେ ଯେଉଁ ଫ୍ରଣ୍ଟରେ ଯେଉଁ ଭାଇ ବସିଛନ୍ତି, ବହୁତ ମାନେ ମୁଭିର ଗୋଟେ ହିରୋ ଭଳିଆ ଦେଖାଯାଉଛନ୍ତି ଯାଉଛନ୍ତି। ତାଙ୍କ ନାଁ ଟିକେ ପଚାରିଦେବା। ଭାଇ, ତମ ନାଁ କ'ଣ କୁହ? ରଜନୀକାନ୍ତ ବିଷୟ। ବା, ବହୁତ ସୁନ୍ଦର। ତାଙ୍କ ନାଁ ଯେମିତି ରଜନୀକାନ୍ତ ଆଉ ତାଙ୍କ ଦେଖାଯାଉଛନ୍ତି ମଧ୍ୟ ସେ ଠିକ୍ ଗୋଟେ ହିରୋ ଭଳିଆ ଦେଖାଯାଉଛନ୍ତି। ଭାଇ, ତମେ କେତେ ପଢ଼ୁଛ ଏବେ? ସେଭେନ୍ଥ। Seven class. ତ ସେଭେନ୍ଥ କ୍ଲାସ୍ ପରେ ତୁମେ ଯେତେବେଳେ ଅଷ୍ଟମ କ୍ଲାସ୍ ଯିବ, ସେ ବହି ଯେଉଁ ପଢ଼ିବ ତୁମେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ତମକୁ ଭଲ ଲାଗିବ ନା ନାହିଁ ସେଇଟା? ଭଲ ଲାଗିବ। ଭଲ ଲାଗିବ। ଠିକ୍ ଅଛି, ଠିକ୍। ହଁ, ତ ଦର୍ଶକ ବନ୍ଧୁ, ମୋ ପାଖରେ କିଛି ଆଉ ଭାଇମାନେ ମଧ୍ୟ ଅଛନ୍ତି, ଅନ୍ୟ ଭାଇମାନେ ବି ଅଛନ୍ତି। ସେମାନଙ୍କୁ ପଚାରିବା ସେମାନେ ବଡ଼ ହେଲେ କ'ଣ ହେବାକୁ ଚାହୁଁଛନ୍ତି ଏବଂ ତାଙ୍କ ନାଁ କ'ଣ। ଭାଇ, ତୁମେ ଠିଆ ହଉଛି ଟିକେ। ଭାଇ, ତୁମ ନାଁ କ'ଣ କୁହ? ମୋର ନାଁ ଦେବାକର ଚିନ୍ତାପତ୍ର। ତୁମେ କେତେ ପଢ଼ୁଛ ଏବେ? ଅଷ୍ଟମ ଶ୍ରେଣୀ। ତ ଭାଇ, ତୁମେ ବଡ଼ ହେଲେ କ'ଣ ହେବାକୁ ଚାହୁଁଛ? ମୁଇଁ ବଡ଼ ହେଲେ ଆର୍ମି ହେବାକୁ ଚାହୁଁଛି। ଆର୍ମି ହେବ, ଠିକ୍ ଅଛି, ବହୁତ ବଢ଼ିଆ। ଭାଇ ଆର୍ମି ହେବାକୁ ଚାହୁଁଛନ୍ତି। ଆଉ ଜଣେ ଭାଇ ଅଛନ୍ତି ତାଙ୍କ ପାଖରେ, ତାଙ୍କୁ ପଚାରିବା। ଭାଇ, ତୁମ ନାଁ କ'ଣ କୁହ? ଜୟ ବାରୋଇ। ଜୟ ବାରିକ। ତ ତୁମେ କେଉଁ ଶ୍ରେଣୀ ପଢ଼ୁଛ ଏବେ? ଅଷ୍ଟମ ଶ୍ରେଣୀ। ତୁମେ ବଡ଼ ହେଲେ କ'ଣ ହେବା ପାଇଁ ଚାହୁଁଛ? ଡକ୍ଟର। ଠିକ୍ ଅଛି, ବହୁତ ବଢ଼ିଆ। ଭାଇ ଆମର ଡକ୍ଟର ହେବା ପାଇଁ ଚାହୁଁଛନ୍ତି ଆଉ ଆମର ଯେଉଁ ସମାଜରେ ଯେଉଁମାନେ ଦୁଃଖୀ ରଖିମାନେ ଅଛନ୍ତି, ସେମାନେ ରୋଗୀଙ୍କୁ ତାଙ୍କ ସେବା କରିବା ପାଇଁ ଚାହୁଁଛନ୍ତି। ବହୁତ ସୁନ୍ଦର, ବହୁତ ବଢ଼ିଆ। ତାଙ୍କେ ମଧ୍ୟ ସ୍ୱପ୍ନ ଦେଖିଛନ୍ତି। ଆଉ ଏମାନେ ହେଉଛନ୍ତି ଆମର ଉମରକୋଟ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କିଛି ଛାତ୍ରାବାସ ବା ହଷ୍ଟେଲରେ ରହୁଥିବା କିଛି ଭାଇମାନେ ବହୁତ ସୁନ୍ଦର ଭାବରେ ତାଙ୍କେ ମାନେ ହଷ୍ଟେଲର ଅନୁଶାସନ ରକ୍ଷା କରି ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳା ରକ୍ଷା କରି ସେମାନେ ଆଉ ଗୁରୁଜୀ ଗୁରୁମାମାନଙ୍କର କଥାବାର୍ତ୍ତା ମାନିକି ସେମାନେ ହଷ୍ଟେଲରେ ବହୁତ ଦିନ ଧରି ରହୁଛନ୍ତି। ଆଉ କିଛି ଭାଇମାନେ ମଧ୍ୟ ଏଇଠୁ ପାସ୍ ଆଉଟ୍ ମଧ୍ୟ ଏ ବର୍ଷ ହେଇଗଲେ। ସମସ୍ତେ ପ୍ରାୟ ପାସ୍ ମଧ୍ୟ ହେଇଛନ୍ତି ହଷ୍ଟେଲ ପିଲାମାନେ। ଆଉ ଯେଉଁମାନେ ମଧ୍ୟ ଆମ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଠିକ୍ ଅଛି, ଏତିକିରେ ଆମର ଭିଡ଼ିଓଟି ଶେଷ କରୁଛୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲୁ, ଠିକ୍ ଅଛି।